ଓମ୍ ନମଃ ଶିବାୟ। ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଜାଣିଛେ, ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ପାଇଁ ବହୁତ ଦ୍ରବ୍ୟର ଦରକାର ହୁଏନି। ସାମାନ୍ୟ ବେଲପତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି। ତେବେ ଦୁନିଆରେ ଏତେ ଜିନିଷ ଥାଉ ଥାଉ ବେଲପତ୍ର ତାଙ୍କର କାହିଁକି ଏତେ ପ୍ରିୟ? ପୁଣି ଏ ବେଲଗଛ ଜନ୍ମ ହେଲା କେମିତି? ଆସନ୍ତୁ ନା, ଆଜି ସେଇ ରହସ୍ୟ ଉପରୁ ପରଦା ଉଠାଇବା। ଦିନେ ବୈକୁଣ୍ଠରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବସି କଥାବାର୍ତ୍ତା ହେଉଥାନ୍ତି। ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଆଜ୍ଞା ଦେଲେ ପଚାରନ୍ତି। ବିଷ୍ଣୁ ସ୍ମିତ ହସି କହିଲେ, ଗୋଟିଏ କାହିଁକି, 100 ପ୍ରଶ୍ନ ତମେ ପଚାରିପାର। ତମେ ତ ମୋ ଅର୍ଦ୍ଧାଙ୍ଗିନୀ, ସେ ଅଧିକାର ତୁମର ଅଛି। ତାପରେ ମା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମର ସବୁଠୁ ପ୍ରିୟ କିଏ? ଏହାର ଉତ୍ତର ଦେଇ ମୋ ମନର ସନ୍ଦେହ ଦୂର କରନ୍ତୁ। ବିଷ୍ଣୁ ଉତ୍ତର ଦେଲେ, ତମେ କ'ଣ ଜାଣିନ ପ୍ରିୟ, ମୋ ଭକ୍ତ ହେଉଛନ୍ତି ମୋର ସବୁଠୁ ପ୍ରିୟ। ଆଉ ସବୁ ପ୍ରିୟ ଭକ୍ତଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମହାଯୋଗୀ ଶିବ। ଶିବଙ୍କୁ ଯିଏ ପୂଜା କରେ, ସେ ମଧ୍ୟ ମୋର ପ୍ରିୟ। ଶିବ ପୂଜା ନ କରି ଯେତେ ତପ କଲେ କିଛି ଲାଭ ନାହିଁ। ଆଉ ଯେଉଁ ଲୋକ ଶିବ ପୂଜା ନ କରି ଭୋଜନ କରେ, ସେ ନାରାୟଣ ଦ୍ରୋହୀ ହୁଏ। ଏକଥା ଶୁଣି ମନ ଦୁଃଖରେ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ତାହେଲେ ହତଭାଗିନୀ। ଆଜି ଯାଏ ମୁଁ ଥରୁଟିଏ ଶିବ ପୂଜା କରିନି। ବିଷ୍ଣୁ କହିଲେ, ଦେବୀ, ତୁମେ ମନ ଦୁଃଖ କର ନା, କାରଣ ମୁଁ ଆଉ ଶିବ ଆମେ ଭିନ୍ନ ନୁହଁ। ଯିଏ ହରି, ସେଇ ହର। ତେଣୁ ମୋତେ ପୂଜା କରି ତୁମେ ଶିବ ପୂଜାର ଫଳ ପାଉଛ। କିନ୍ତୁ ଲକ୍ଷ୍ମୀ କହିଲେ, ଆପଣଙ୍କଠାରୁ ଶିବଙ୍କ ମହିମା ଶୁଣିଲା ପରେ ମୋର ତାଙ୍କୁ ପୂଜା କରିବାକୁ ଆଗ୍ରହ ଜନ୍ମିଛି। କିପରି ପୂଜା କରିବି କୁହନ୍ତୁ। ନାରାୟଣ ହସି କହିଲେ, ଯଦି ଆଗ୍ରହ କରୁଛ, ତେବେ ପଦ୍ମ ଫୁଲରେ ତାଙ୍କୁ ପୂଜା କର, ସେ ନିଶ୍ଚୟ ପ୍ରସନ୍ନ ହେବେ।